ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଥାନା ଅନ୍ତର୍ଗତ କେଲେଗାଁ ନଦୀକୂଳରୁ ଏକ ହରିଣକୁ ଉଦ୍ଧାର କରାଯାଇଛି। ତେବେ ନଦୀକୂଳରେ ଆହତ ଅବସ୍ଥାରେ ଏକ ହରିଣ ପଡ଼ିଥିବାର ଲୋକମାନେ ଦେଖି ବୀରମହାରାଜପୁର ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେବା ସମୟରେ ହରିଣଟିର ମୃତ୍ୟୁ ହୋଇଯାଇଥିଲା, ଯାହାକି ଶିକାର ଉଦ୍ଦେଶ୍ୟରେ କେହି ହରିଣଟିକୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ତେଣୁ ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଓ ଫରେଷ୍ଟର କବିତା ପାତ୍ରଙ୍କ ଉପସ୍ଥିତିରେ ପ୍ରାଣୀ ଚିକିତ୍ସକ ହରିଣର ଶବ ବ୍ୟବଚ୍ଛେଦ କରିଛନ୍ତି ଏବଂ ବ୍ୟବଚ୍ଛେଦ ପରେ ହରିଣଟିକୁ ପୁତି ଦିଆଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।